ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗଣେଶ ଚତୁର୍ଥୀ, ବହୁତ ପବିତ୍ର ଦିନଟିଏ। ଆଜିର ଭଳି ଦିନରେ ମୁଁ ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣମାନେ ଜାଣିବାକୁ ପାଇବେ weight loss tips, weight loss different type of recipes and ମୋ ଲାଇଫଷ୍ଟାଇଲ୍ ବିଷୟରେ। I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ସେୟାର କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ମଧ୍ୟ ମୋର ଏଇ ଭିଡ଼ିଓର ମଜା ନେଇପାରିବେ। ମୋର ଭିଡ଼ିଓର ତଳେ ଯେଉଁ ଲାଲ ରଙ୍ଗରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିଦେଲା ପରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ଆପଣମାନେ ଦବାଇ ଦେଲେ ଆପଣମାନଙ୍କର ମୋର ଚ୍ୟାନେଲ୍ଟି ସବସ୍କ୍ରାଇବ୍ ହେଇଯିବ ଏବଂ ଆପଣମାନେ ପ୍ରଥମେ ମୋ ଭିଡ଼ିଓର ମଜା ଉଠାଇ ପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଯାଇ ପ୍ରତ୍ୟେକ ଟିପ୍ସ ଆପଣମାନେ ଜାଣିବାକୁ ପାଇବେ। ଏଇ ଯେଉଁ ଚ୍ୟାନେଲ୍ ମୁଁ ଆଜି ଆପଣମାନଙ୍କ ପାଖରେ ଖୋଲିଛି, ଏଟା ଖୋଲିବାର କାରଣ ହେଉଛି ମୋ ହଜବେଣ୍ଡ ଆଉ ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି ଯେ ତୁମେ ଯେମିତି ତୁମର ୱେଟ୍ ଲସ୍ କରିଛ, ତାର ଏକ୍ସପିରିଏନ୍ସକୁ ସମସ୍ତଙ୍କ ପାଖରେ ପହଞ୍ଚାଅ, ସମସ୍ତେ ମଧ୍ୟ ତାର ଫାଇଦା ଉଠାଇ ପାରନ୍ତୁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଖରେ ମୋ ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ ଜଣାଇବାକୁ ଯାଉଛି। ତ ମୋର ଯେଉଁ ୱେଟ୍ ଲସ୍ ଜର୍ଣ୍ଣି ଥିଲା, ମୋର 75 କେଜି ୱେଟ୍ ହେଇଥିଲା। ମୁଁ ଏବେ ୱେଟ୍ ଲସ୍ କରି 55, 20 କେଜି ଲସ୍ କରିଛି ମୁଁ। କିନ୍ତୁ ମୁଁ ଯେତେବେଳେ ୱେଟ୍ ଲସ୍ କଲି, ସେତେବେଳେ ବହୁତ ଡିଫିକଲ୍ଟିଜ୍ ଫେସ୍ କରିଥିଲି। କାହିଁକି ନା ସେତେବେଳେ ୟୁଟ୍ୟୁବରେ ଓଡ଼ିଆ ଭିଡ଼ିଓ ଗୋଟେ ବି ମୁଁ ୱେଟ୍ ଲସ୍ ଉପରେ ପାଇଲି ନାହିଁ। ତ ମୁଁ ଚାହୁଁଛି, ମୁଁ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରିଛି, ଆପଣମାନେ ସେ ଡିଫିକଲ୍ଟିଜ୍ ଫେସ୍ କରନ୍ତୁ ନାହିଁ। ଆପଣମାନେ ମୋର ୱେଟ୍ ଲସ୍ ଟିପ୍ସକୁ କାମରେ ଲଗାନ୍ତୁ ଏବଂ ସମସ୍ତେ ନିଜର ୱେଟ୍ ମେଣ୍ଟେନ୍ କରନ୍ତୁ। ସମସ୍ତେ ୱେଟ୍ ମେଣ୍ଟେନ୍ କରିବା ଦ୍ୱାରା ସମସ୍ତଙ୍କ ବଡ଼ିର ସେପ୍ ସୁନ୍ଦର ହେଇଥାଏ ଆଉ ସମସ୍ତେ ସୁନ୍ଦର ଦେଖାଯାଇଥାନ୍ତି। କିନ୍ତୁ ଯଦି ୱେଟ୍ ଗେନ୍ କରିବା, ଆମର ଅବେସିଟି ଆସିବ, ତାହେଲେ ଆମ ବଡ଼ିର ସେପ୍ ଖରାପ ହେଇଯିବ ଆଉ ଆମେ ସୁନ୍ଦର ମଧ୍ୟ ଦେଖାଯିବା ନାହିଁ ଆଉ ବି ଡିଫରେଣ୍ଟ ଟାଇପ୍ ଅଫ୍ ଆମକୁ ଡିଜିଜ୍ ଆଟାକ୍ କରିବ। ତ ଆଜିକାଲି ସମସ୍ତେ ଚାହୁଁଛନ୍ତି ନିଜର ୱେଟ୍ ମେଣ୍ଟେନ୍ କରି ରଖିବା ପାଇଁ। ତ ମୁଁ ଯେଉଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ 20 କେଜି ଲସ୍ କରିଛି, ତା'ର ସିକ୍ରେଟ୍ ଆଜି ମୁଁ ଆପଣମାନଙ୍କ ପାଖରେ ଆଜି ରିଭିଲ୍ କରିବି। ତ ମୋର ଏଇ ଯେଉଁ ୱେଟ୍ ଲସ୍ ଜର୍ଣ୍ଣି ଥିଲା, ସେଥିରେ କ'ଣ କରିଥିଲି ମୁଁ ନା ମୁଁ 60% ଡାଏଟ୍, ହେଲ୍ଦି ଡାଏଟ୍ ନେଇଥିଲି ଆଣ୍ଡ 20% ରେଗୁଲାର ଏକ୍ସରସାଇଜ୍ କରିଥିଲି ଆଣ୍ଡ 10% ମୋ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିଥିଲି। ମୁଁ ହେଲ୍ଦି ଡାଏଟ୍ ନେଇଥିଲି। ନା ମୁଁ ଉପାସ ରହିଥିଲି, ନା ମୁଁ ଘରୁ ବାହାରକୁ ଯାଇ ଜିମ୍ ଯାଇଥିଲି, ନା କିଛି ବି ମୁଁ ଅଲଗା କିଛି ଉପାୟ ଅବଲମ୍ବନ କରିନଥିଲି। ମୁଁ ଏଇ ଘରେ ରହି, ମୋର ବିଜି ସିଡ୍ୟୁଲ୍ରୁ ଟାଇମ୍ ବାହାର କରି, ରେଗୁଲାର ଏକ୍ସରସାଇଜ୍ କରି, ହେଲ୍ଦି ଡାଏଟ୍ ନେଇ ଆଣ୍ଡ ମୋର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରି ମୁଁ ମୋର ୱେଟ୍ ଲସ୍ କରିଥିଲି। ତ ସେଇ ଯେଉଁ ମୋର ୱେଟ୍ ଲସ୍ ମୁଁ କରିଥିଲି, ୱେଟ୍ ଲସ୍ କଥା କହିବାକୁ ଗଲେ ବହୁତ କିଛି ଟିପ୍ସ ଅଛି। ଗୋଟେ ଭିଡ଼ିଓରେ ତ ଜଣାଇବା ତାହା ସମ୍ଭବ ନୁହେଁ। ସେସବୁ ଜାଣିବା ପାଇଁ ମୋତେ ବହୁତ କିଛି ଭିଡ଼ିଓ ବନେଇବାର ଅଛି। ତ ଆଜି ଯେଉଁ ଭିଡ଼ିଓ ମୁଁ ବନାଉଛି, ସେଥିରେ ୱେଟ୍ ଲସ୍ର ମେନ୍ ଟିପ୍ସ ଆଣ୍ଡ ପ୍ରଥମ ପାହାଚ ହେଉଛି, ସେଟା ହେଉଛି ଆମର ସେଲ୍ଫ କନଫିଡେନ୍ସ। ମୋର ବହୁତ ସାଙ୍ଗମାନେ ମୋତେ କହନ୍ତି, "ତୁ ଯେମିତି କରୁଛୁ, ଆମେ କ'ଣ ସେମିତି କରିପାରିବା?" କାହିଁକି ନୁହେଁ? ଯଦି ମୁଁ କରୁଛି, ଆପଣମାନେ କାହିଁକି କରିପାରିବେନି? ଆପଣମାନେ ମଧ୍ୟ କରିପାରିବେ। ପ୍ରଥମେ ନିଜ ଭିତରେ ମନକୁ ଦୃଢ଼ କରନ୍ତୁ ଯେ ହଁ, I can do, ମୁଁ ବି କରିପାରିବି। ତାହେଲେ ଯାଇ ଆପଣମାନେ ମୋ ଭଳିଆ କରିପାରିବେ। ତ ପ୍ରଥମେ ନିଜ ଭିତରେ ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତୁ, ୱେଟ୍ ଲସ୍ର ପ୍ରଥମ ପାହାଚ ଚଢ଼ାନ୍ତୁ। ଆପଣମାନଙ୍କ ମନରେ ଥିବା ୱେଟ୍ ଲସ୍ର ଯେକୌଣସି ୱେଟ୍ ଲସ୍ ରିଲେଟେଡ଼୍ କ୍ୱେଶ୍ଚନ୍ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ତା'ର ଆନ୍ସର୍ ଦେବି ଏବଂ ସେଇ ରିଲେଟେଡ଼୍ ଭିଡ଼ିଓ ବନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Take care and bye bye.